हेलो नमस्कार ମୁଁ ପୁଣି ଏକ ନମ୍ବରକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ମୋର ଡେଲି ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଚାଲିଛି ଘର କାମ। ତ ଘର କାମ ସରିଲା ପରେ ଡେଲି ଟିକେ ଲାଇଭ୍ ଆସିବ, ଲାଇଭ୍ ଆସିଲା ପରେ ଭିଡ଼ିଓ ଆସିବ। ଆପଣ ଟିକେ ସପୋର୍ଟ କରିବେ ଆଉ ଟିକେ ଯେଉଁମାନେ ନୂଆ ଥିବେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଆଜି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଟିକେ ଲାଇକ୍ କରିବା ଭୁଲିବେ ନାହିଁ। ସାଙ୍ଗମାନେ ସହିତ ସେୟାର କରିଦେବେ। ଠିକ୍ ଅଛି, ଦେଖିବା ଆଜି କ'ଣ କାମ ହେଇଛି। କାଲି ଗୋଟେ କିଛି କାମ ହେଇଥିଲା, କାଲି ଗୋଟେ କରେଣ୍ଟ ନଥିଲି, ତ ସେଥିପାଇଁ ମୁଁ ଟିକେ ଭିଡ଼ିଓଟା ଆଣିନଥିଲି। ତ ଠିକ୍ ଅଛି, କେତେ କ'ଣ କାମ ଅଛି କେମିତି ହେଇଛି ତାହେଲେ ଦେଖିବା। ଚାଲ ଷ୍ଟାର୍ଟ କରିଦେ ଆଜିର ବ୍ଲଗ୍କୁ। ଠିକ୍ ଅଛି, ଟିକେ ସପୋର୍ଟ କରିବେ ଭାଇକୁ। ଟିକେ ଭଲ ଲାଗିଥିଲେ ଟିକେ ଲାଇକ୍ କରିବା ଭୁଲିବେ ନାହିଁ। ଇ ଥିଲା ଆମର ଘୋଡ଼ା। ବହୁତ ଦିନ ହେଲା କଲର୍ଟେ ଦିଆଯାଇଥିଲା, ତ ବର୍ତ୍ତମାନ ପ୍ରାଇମର ଚଢ଼ଉଛି। ଦେଖିପାରୁଛେ ବିନା ପ୍ରାଇମର କେମିତି କାନ୍ଥ ଦେଖାଯାଏ ଆଉ ପ୍ରାଇମର ଚଢ଼ିଲା ପରେ। ତ ଏଇ କାମ ସବୁ କାଲି ଆମର କମ୍ ସମୟ ଟିକେ ଯେଉଁ ରାତି ଥିଲା ଟିକେ କରିନଥିଲା, ତ ସେଥିପାଇଁ ସେ ସମୟ ଟିକେ ହେଇଛି। ଠିକ୍ ଅଛି, ଆଉ କିଛି କାମ ଅଛି ଟିକେ ଦେଖିବା। ଆଉ ଆଜି ଦିନଟି ଯାକର ପୁରା ଭିଡ଼ିଓ ପୁରା କଣ୍ଟିନ୍ୟୁ ଆଣିବି। ଠିକ୍ ଅଛି, ଆପଣ ଟିକେ ଭିଡ଼ିଓ ସହିତ ରହିଥିବେ, ଟିକେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସପୋର୍ଟ କରିବେ, ଟିକେ ସେୟାର କରିବେ ଭୁଲିବେ ନାହିଁ। ରହିଲି। ତ ଏଇପଟଟା କ୍ଲିୟର ହେଇଛି, କିନ୍ତୁ ଏପଟେ ବର୍ତ୍ତମାନ ଟିକେ ଯାହା ସଫା କିଛି ହେବ। ସଫା ହେଇସାରିଲା ପରେ ଆମେ ଏଗାରଟା ବି ଟିକେ କଲର୍ ହେବ। ଦେଖିପାରୁଥିବେ ଏଇଟା ପୁରା ହେଇକି ଅଛି। ତ ପ୍ରାୟ ଆଗରୁ ଆମେ ସିଫ୍ଟ ହେଇଯାଇଥିଲୁ, ସେଥିପାଇଁ ବୋଲି ଜାଗା ପୁରା ସବୁ କଭର୍ ହେଇଯାଇଛି। ତ ଏସବୁ ଖାଲି କରିକି ପୁଣି ଆମର ସୋ ବାକି ଦେଖିଥିବେ ଘର କିନ୍ତୁ ବିନା କଲର୍ କରିବା ପୂର୍ବରୁ ଯଦି ଏମିତି ଆଗରୁ ଯଦି ସିଫ୍ଟ ହେଇଯାନ୍ତି ତାହେଲେ ତ ବହୁତ ପ୍ରୋବ୍ଲେମ୍ ହୋଇଥାଏ। ତାହେଲେ ଆପଣ ନାହିଁ ଏସବୁ ଆମର ଯେତେବେଳେ ଥିଲା କ୍ରାକ୍ ହେଇଯାଇଥିଲା, ତ ସବୁ କାଲିଟି ଆମର ସକାଳେ କାମ କରିଥିଲି। ତ ସେଥିପାଇଁ ଏସବୁ ଟିକେ ପାଣି ଦେବାକୁ ପଡ଼ିବ, କାହିଁକିନା ସିମେଣ୍ଟ କାମ ହେଇଛି। ତ ସେଥିପାଇଁ ପାଣି ନଦେଲେ ଖରାପ ହେଇଯିବ, ତ ସେଥିପାଇଁ ଟିକେ ପାଣି ଦେଇଦେବା। ଏସବୁ କାମ ଆମର ଗୋଟେ ହେଇଯାଇଥିଲା ଆଗରୁ। ତ ଫାଇନାଲି ପାଣି ଦେଇଥିଲା, ବାକି ରହିଲା ଟିକେ ଆମେ ଯିବି ଟିକେ କଲର୍ ଟିକେ ପେଣ୍ଡିଂ ଅଛି ଆମର ପ୍ରାଇମର ଅଛି, ତ ସେଇଟାକୁ ଟିକେ ମିକ୍ସ କରିକି ଯାଇକି ଟିକେ ଚଢ଼େଇବାକୁ ପଡ଼ିବ। ଠିକ୍ ଅଛି, ବାକି ରହିଲା ବାକି କଣ୍ଟିନ୍ୟୁ ଯାହା ବି ଆସିବ ଆପଣ ଟିକେ ସପୋର୍ଟ କରିବେ। ମୋତେ ଟିକେ ଭଲ ଭାବେ ଆପଣମାନଙ୍କ ସପୋର୍ଟ ନିଶ୍ଚୟ ଟିକେ ରଖିଥିବେ, ଆଶୀର୍ବାଦ ଟିକେ କରୁଥିବେ। ଜୟ ଜଗନ୍ନାଥ। ରହିଲି, ଆଉ ଟିକେ ପୁରା କଣ୍ଟିନ୍ୟୁ ତ ଆସିବ, ଟିକେ ସପୋର୍ଟ କରିବେ। ଦେଖିପାରୁଥିବେ ସବୁ କାମ ପୁରା ପେଣ୍ଡିଂ ଅଛି, ତ କଲର୍ ଟିକେ ଦେବା। ଠିକ୍ ଅଛି, ବାରିପଟଟା ବ୍ରସ୍ ଟିକେ କରିଦେବା। ତାପରେ କେକ୍ ଆଉ ଟିକେ ଜୁସ୍ ଟିକେ ଅଛି, ଟିକେ ପିଆ ପିଇ କରିକି କାମ ଷ୍ଟାର୍ଟ କରିବା। ବାକି ଯାହା ଅଛି ଆଉ ଦେଖିପାରୁଥିବେ ସକାଳ ସମୟଟା। ଆଉ ଆପଣମାନେ ସବୁ କେମିତି ଅଛନ୍ତି ଟିକେ କମେଣ୍ଟ ଟିକେ କରିବେ ଠିକ୍। ରୁମ୍ଟା ସଫା ହେଇଯାଇଛି, ବାକି ପେଣ୍ଟିଂ କରିବାକୁ ବାକି ଅଛି। ଆଉ ଆଜି ତ ଗୋଟେ ସବୁ ପଳାଇଲା ଏଥିରେ। ଆଉ ଦେଖିବା କେତେ ସମୟ ଲାଗୁଛି କ'ଣ। ପୁରା ଗରମ ହେଉଛି ତ ଦେଇ ହେଉନି, ସେଥିପାଇଁ କଣ୍ଟିନ୍ୟୁ ଟିକେ ରହିବା। ଆଜି ଦିନଟିଆ କେତେ କ'ଣ କାମ ହେଉଛି, କାହିଁକିନା ଫାର୍ଷ୍ଟ ଟାଇମ୍ ମୁଁ ପ୍ରାଇମର ଚଢ଼ାଉଛି ନା, ତ ସେଥିପାଇଁ ମୋତେ ତ ନୂଆ। ତାପରେ ଏସବୁ କାମ ବି ନିଜେ କରିଦେଇଥିଲେ ଚଳିବ, କିନ୍ତୁ ସେତିକି ଆଇଡ଼ିଆ ଥିବାର ଅଛି। ତ ଠିକ୍ ଅଛି, ପୁରା ଏଇପାରି ମୁଁ ଯିବି, ଗାଧୁଆ ଟିକେ କରିବି ଆଉ ଆସିବି। ଆସିଲା ପରେ କଣ୍ଟିନ୍ୟୁ ଭିଡ଼ିଓ ରହିବ, ଆପଣମାନେ ଟିକେ ରହିବେ, ସପୋର୍ଟ କରିବେ। ଠିକ୍ ଅଛି, କେମିତି ଲାଗୁଛି ଲାଷ୍ଟ ପୁରା ଦେଖିବା ଭିଡ଼ିଓଟା। ଯେତେବେଳେ ଲାଷ୍ଟରେ କ'ଣ ପୁରା ଯେତିକି ସମୟ ମୁଁ ପାରିବି ଆପଣମାନଙ୍କୁ ପୁରା ସବୁକିଛି ଲାଇଫଷ୍ଟାଇଲ୍ର ସବୁକିଛି ଆଣିବି।
ये वीडियो रे तो आप मत सपोर्ट करेंगे मो समस्त ये मैंने भाई बहन मैंने ठीक अच्छे जा गाधुआध करेंगे आसवा तो सेमती टे गाधुआध होकर रेडी होपर गोटे वीडियो कंटिन्यू आने बाकी अच्छे पेंटिंग कम तो तो चलती कम बाकी आप सपोर्ट रहा दरकार पानी भी फुल है तो गाधुआ मोर सरीगला तो खाई ना आज जाऊ भात आलू भजा आंब बस 3टा तो खाଇବା ଟିକେ ସରିଲା ବାକି ଟିକେ ହାଲକା ଟିକେ ରେଷ୍ଟ କରିଦେବା ତାପରେ କାମ ଷ୍ଟାର୍ଟ କରିବା କାହିଁକିନା ଖରା ଦେଖିଲେ ସକାଳ ସମୟ ଅପେକ୍ଷା ଖରାବେଳେ କାମ ହୁଏ କାହିଁକିନା ଯଦି ପୁରା ଗରମ ଲାଗେ କାମ ଟୋଟାଲ୍ କରିହେବନି ପୁରା ଟାୟାର୍ଡ ବି ଲାଗିବ ଆଉ ଟିକେ ଝାଳ ବି ହେଇଯାଉଛି ଠିକ୍ ଅଛି ଟିକେ ରେଷ୍ଟ ନେଇଯିବ ତାପରେ ଆସିବା ତୁ ତ ସ୍କିପ୍ରେ ଠିଆ तो फाइनाली स्टार्ट करवा कम खरा कम तथापि लेट हो ना पारे ना सन्ध्या करेन्ट रोनी ठीक अच्छे पूरा प्राइमर टी मिसेगा मिसे पेंटिंग करवा कहीं खरा जो हो सन्ध्या तो रही खरा टी करहब कि रही तो कम स्टार्ट करवा कम अल्प किसी अच्छी बर्तमान टी टिफिन करवा तो बर्तमान देखिपे पछपटे आम पूरा कम्प्लीट होगा गोटे रूम आज पूरा कम्प्लीट तो बाकी रहा खाई पी आसवा टे ये रूमटा भी कम्प्लीट हो जाए बाकी जहाँ खाई पी आसवा बाकी जहाँ कि अच्छे पूरा लाइक टे सब्सक्राइब करेंगे बर्तमान आज खाଇବା हूँ आमर जोटा कि राति खाद्य अंडा तरकारी सहित भात डाली बस यही सब आज खाଇବା घर जो आज कम जाता है कम्प्लीट खाଇବା भी सरला ये आज ब्लॉग तो केमती आज ब्लॉगटा निश्चय कमेंट में जनइबे और जो मैंने किसी भी त्रुटि थाए तार मत कमेंट जनइबे जो मैंने टे न पाए टे लाइक टे करेंगे भूलें सामान सहित टे सेयार करदे छोट भाई टे सेयार करदे रोचे जय जगन्नाथ जय भारत कौन देखा नुआ ब्लॉग नुआ ये जय जगन्नाथ राधे राधे।